ନମସ୍କାର, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଆମ ଫାର୍ମର ଭ୍ୟୁ କିଛି ଏମିତି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହାପାନେଟ୍ ଟେକ୍ନିକ୍ ଆମେ ଫାର୍ମରେ କେମିତି ୟୁଜ୍ କରୁ, ଯାହାଦ୍ୱାରା କି ଆମ କଷ୍ଟମରମାନଙ୍କୁ ଫ୍ରେଶ୍ ଆଉ ଲାଇଭ୍ ଫିସ୍ ସବୁ ସମୟରେ ଉପଲବ୍ଧ କରାଉ। ଏଇ ହାପାନେଟ୍ରୁ ମାଛ ସରିବା ପରେ ପୁଣି ଆଉଥରେ ପୋଖରୀରୁ ମାଛ ଧରି ଏଥିରେ ରିଫିଲ୍ କରାଯାଏ। ଏହା ପ୍ରତ୍ୟେକ ମାସ ଥରେ ବା ଦୁଇଥର କରିବାକୁ ପଡ଼େ। ଏଇ ମାସ ପ୍ରାୟ 40ରୁ 50 କେଜି ମାଛ ଧରି ହାପା ଭିତରେ ରଖାଯାଇଥିଲା। ଦେଖିପାରୁଥିବେ, ଲଗାତାର ବର୍ଷା କାରଣରୁ ପୋଖରୀର ଜଳସ୍ତର ବଢ଼ିଯାଇଛି। ଏଇ ହାପାଟା ଚିରି ଯାଇଥିବା ହେତୁ ବହୁତ ମାଛ ହାପାରୁ ପୁଣି ପୋଖରୀକୁ ଚାଲି ଯାଇଥିଲେ ଆଉ ଏଇ କର୍ମଚାରୀ ଆମର ତାକୁ ପୁଣି ସିଲେଇ ଠିକ୍ କରୁଛନ୍ତି। କାଟିଦେଲି, ସବୁ ଗୁଟି କାଟିଦେଲି। ଆଁ। ଆମ କର୍ମଚାରୀ ଜଣକ ହାପାରୁ ମାଛ ଟାଣି ଜଣେ ଗ୍ରାହକଙ୍କୁ ଦେବା ପାଇଁ ଆଣିଛନ୍ତି। ଆମର ଏଇଠି ଫାର୍ମରେ ରୁହନ୍ତି ସବୁବେଳେ। ଏ ମାଛକୁ ଦାନା ଦେବାଠୁ ଆରମ୍ଭ କରି ଗାଈର ଯତ୍ନ ଆଉ କୁକୁଡ଼ାର ଯତ୍ନ ବି ନିଅନ୍ତି। କାଲିର ବର୍ଷା ଆଉ ପବନରେ ଆମ ଫାର୍ମର ଗୋଟେ କଦଳୀ ଗଛ ଭାଙ୍ଗି ଯାଇଥିଲା। ସେଇ କଦଳୀ ଗଛଟିକୁ କାଟି ପୋଖରୀରେ ପକାଇ ହେଇଯାଇଛି। ପୋଖରୀରେ ଥିବା ଗ୍ରାସ୍ କାର୍ପ ଜାତୀୟ ମାଛ ସେଇ କଦଳୀ ପତ୍ରକୁ ଖାଆନ୍ତି। ଏତଦ୍ ବ୍ୟତୀତ ଫାର୍ମରେ ଆମେ ମାଛ ଦାନା ବି ପ୍ରସ୍ତୁତ କରୁ। ସେ ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ପୋଖରୀରେ ଦେଖିପାରୁଥିବେ, ବତକମାନେ ମଧ୍ୟ ପହଁରୁଛନ୍ତି। ଏମାନେ ଦିନସାରା ପାଣିରେ ରହି ପାଣିରେ ଅକ୍ସିଜେନ୍ ସଞ୍ଚାରରେ ସହାୟକ ହୁଅନ୍ତି। ଏବେ ଏଇଠି ମାଛର ଓଜନ ମପା ଯିବ। ଏଇଟା ଗୋଟେ ରୋହି ମାଛ, ଯାହାର କି ଓଜନ 526 ଗ୍ରାମ ଅଛି। ମାଇନସ୍ କରିଦେଇଛୁ ବାବୁ, ଏଇଟା ମାଇନସ୍ କରିଦେଇଛୁ ନା? ମାଇନସ୍ଟା 45 ମାଇନସ୍ ଏଇଟା କରାହେଇଯାଇଛି। ଯେହେତୁ ଆମେ 30ରୁ 40 କେଜି ମାଛ ହିଁ ଧରୁ, ତ ସେଥିପାଇଁ ଲେବର ଚାର୍ଜେସ୍ ଟିକେ ଅଧିକା ଲାଗିଯାଏ ଆଉ 526 ପ୍ରତ୍ୟେକ ବାବୁ। ମାଛ ପିଛା, ମାଛର କେଜି ପିଛା ଧରିବା ପାଇଁ 30ରୁ 40 ଟଙ୍କା ଖର୍ଚ୍ଚ ହେଇଯାଏ। ଆମ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ଅର୍ଗାନିକଲି ଗ୍ରୋନ୍ ଆଉ ସତେଜ ଖାଇବା ପହଞ୍ଚେଇବା। ଏଇ ଭାଇ ଜଣକ ଆମ ଫାର୍ମ ପାଖ ଗାଁରୁ ଆସିଥିଲେ ମାଛ ନେବା ପାଇଁ। ଇଏ ରେଗୁଲାରଲି ଆସନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ କିଛି ନୂଆ ତଥ୍ୟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।